ଆପଣ ମାନେ ଜାଣିଥିବେ ପରଦିନ ପାହାନ୍ତିଆରେ ଦୁଇଟା ୟଙ୍ଗ ଗ୍ରୁପ ମଝିରେ ଝଗଡ଼ା ଲାଗିକି ଗୋଟେ ପିଲାକୁ ଷ୍ଟାବିଂ ହେଇଥିଲା, ତା ଭିତରେ ଅନଫର୍ଚୁନେଟଲି ତାର ଡେଥ୍ ହେଇଥିଲା। ସେ ଇନ୍ସିଡେଣ୍ଟ ପରେ ଯେତେବେଳେ ଆମକୁ ରିପୋର୍ଟ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଆକ୍ସନରେ ଲାଗିଥିଲା। କିଛି ଭିଟାଲ ଏଭିଡେନ୍ସ ଆମେ ସେଠି ପାଇଥିଲୁ, ଯେମିତିକି ସିସିଟିଭି ଫୁଟେଜ ଥାଉ। ତାଙ୍କର ଗୋଟେ ଲୋକ ଯେଉଁ ଇଞ୍ଜୋର୍ଡ ଥିଲା, ସେ ବି ଆମକୁ ଏଇ କ୍ରାଇମ୍ ଡିଟେକ୍ସନରେ ବହୁତ ହେଲ୍ପ କରିଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ସାଙ୍ଗେ ସାଙ୍ଗେ ଯାଇଥିଲା। ସେଠାରୁ କ୍ଲୁ ପାଇକି ଆମେ ତିନିଟା ଟିମ୍ ଫର୍ମ କରିଥିଲୁ। ଗୋଟେ ଟିମ୍ ଲୋକାଲି ସବୁ ଇଭିଡେନ୍ସ କଲେକ୍ସନ୍ କରୁଥିଲା ସାଇଣ୍ଟିଫିକ୍ ଇଏ ପାଇଁ। ସେକେଣ୍ଡ ଟିମ୍ ଆମର ସାଙ୍ଗେ ସାଙ୍ଗେ ଯେତେବେଳେ ସେ ତାଙ୍କର ଆଇଡେଣ୍ଟିଫିକେସନରେ ଲାଗିଥିଲା, ଯେଉଁ ଆମର ଇଞ୍ଜୋର୍ଡ ଥିଲେ ତାଙ୍କଠାରୁ ଡିଟେଲ୍ସ ବାହାର କରିକି ତାଙ୍କର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ୍ କରାଗଲା। ତା ହିସାବରେ ଯେଉଁ ଡିଟେଲ୍ସ ମିଳିଲା, ତା ବେସିସ୍ରେ ଆମର ଥାର୍ଡ ଟିମ୍, ଯେତେବେଳେ ଆମେ ଜାଣିପାରିଲୁ କି ଇଏ ଡିଷ୍ଟ୍ରିକ୍ଟ ବାହାରେ ପଳେଇଛନ୍ତି ଇନ୍ସିଡେଣ୍ଟ ପରେ, ଆମର ଯେଉଁ ସିସିଟିଭି ନୂଆ ଲାଗିଛନ୍ତି ତାର ବି ହେଲ୍ପ ହେଇଛି ୟା ଭିତରେ ଟ୍ରାକିଂରେ। ତାଙ୍କର ଗାଡ଼ି ନମ୍ବର ଆଉ କିଛି ଡିଟେଲ୍ସ ଆମେ ଯେତେବେଳେ ପାଇଲୁ, ତା ବେସିସ୍ରେ ଆମେ ଜାଣିଲୁ କି ସେ କେଉଁ ଡିରେକ୍ସନରେ ଯାଇଛନ୍ତି। ସେ ହିସାବରେ ଆଉ କିଛି ଲୋକେସନ୍ ହିସାବରେ ଆମେ ଦୁଇ ଲୋକଙ୍କୁ ଗଞ୍ଜାମ ପରିସରରୁ ଆଣିଥିଲୁ। ସେମାନେ ସେଠି ରାସ୍ତା ଇଆରେ ଗଲାବେଳେ ସେଠାରୁ ଉଠାଇକି ଆଣିକି ତାପରେ ପଚରା ଉଚରା ପରେ ତାଙ୍କର ଇନଭଲ୍ଭମେଣ୍ଟ ଇଏ କେସ୍ରେ ଜଣାପଡ଼ିଛି। ତ ସେ ଦୁଇ ଲୋକଙ୍କର ଆମେ ଆରେଷ୍ଟ କରିଛୁ, ଏବେ ତାଙ୍କୁ କୋର୍ଟ ଚଲାଣ କରାଯିବ। ତା ସହିତ ଇଏ କେସ୍ ଯେହେତୁ ସେନ୍ସିଟିଭ ହିସାବରେ ଆମେ ଟ୍ରିଟ୍ କରିଛୁ, ଆମେ ଚାହୁଁଛୁ କି ୱିଦିନ୍ ଅ ସର୍ଟ ଟାଇମ୍ ତାର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିକି ଚାର୍ଜସିଟ୍ କରାଯିବ ଆଉ ଫଲୋ ଅପ୍ ରଖିକି ତାଙ୍କର ଆମେ ଟିଆଇ ପରେଡ଼ କରିବା। ତା ସହିତ ଯେଉଁ ତାଙ୍କର ସିଡିଆର ଲୋକେସନ୍ ଥିବ, ସିସିଟିଭି ଫୁଟେଜ୍ ଯେଉଁ ମିଳିଛି ତାକୁ ବି ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ ହିସାବରେ କୋର୍ଟରେ ଦେଇକି ଯେତେ ଶୀଘ୍ର ତାର କନ୍ଭିକ୍ସନ୍ ପାଇଁ ଆମେ ଚେଷ୍ଟା କରିବା। ଆପଣଙ୍କୁ କହିଲି ଆଇଡେଣ୍ଟିଟି ଆମକୁ ଥୋଡ଼ା ସା କନଫିଡେନ୍ସିଆଲ ରଖିବାର ଅଛି ଇନଭେଷ୍ଟିଗେସନ୍ କରିବା। କାରଣ ତାଙ୍କର ହିଟ୍ ଅଫ୍ ଦ ମୁମେଣ୍ଟରେ ସେଠି ଇଏ ହେଇଛି, ଅନ୍ନୋନ୍ ଥିଲେ, ଦୁଇ ଲୋକ ଦୁସରାକୁ ଜାଣୁନଥିଲେ। ସେଠି ଆସିଲା ପରେ ବାଛା ବାଛି ଲାଗିକି ସେ ହିସାବରେ ତାଙ୍କ ଭିତରେ ଇଏ କ୍ରାଇମ୍ ଇନ୍ସିଡେଣ୍ଟ ହେଇଛି। ନା ସେମିତି ତ ନାହିଁ, ସେଟାର ଯେହେତୁ ପାଣ୍ଟିଆରେ ସେ ଦୁଇ ଗ୍ରୁପ ସେଠି ଚାହା ଦୋକାନ ପାଖରେ ହେଇଛି, ତ ସେଟା ଆମେ ସିସିଟିଭିରେ ଯୋଉ ଭିଡିଓ ଦେଖାଯାଉଛି ଅନେକ ଲୋକ ଅଛନ୍ତି, ଅନ୍ୟମାନଙ୍କର ଭୂମିକା କ'ଣ ଅଛି ହତ୍ୟାକାଣ୍ଡ? ସେଟାରେ ଆପଣ ଜାଣିବେ, ଯେହେତୁ ଆମର ମୁଖ୍ୟ ଯୋଉ ୱିଟନେସ୍ ଥିଲା, ସେ ଯୋଉ ତାଙ୍କ ସାଙ୍ଗରେ ଇଞ୍ଜୋର୍ଡ ଅଛି, ସେ ଯେତେ କହିଛି ଦୁଇ ଲୋକ ଗୋଟେ ସ୍କୁଟିରେ ଆସିକି ଆମକୁ ଇଏ କରିଛନ୍ତି। ଅନ୍ୟମାନେ ସେଠି ୱିଟନେସ୍ ହିସାବରେ ଅଛନ୍ତି, ଆମେ ତାଙ୍କର ବି 164 କରିକି ଯେ ଆମର ପ୍ରାଇମ ୱିଟନେସ୍ ହିସାବରେ ସେମାନେ ରହିବେ। ଠିକ୍ ଅଛି, ସେଇଟା ଆମେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ତାଙ୍କର ଭେରିଫାଇ କରିବା। ସେ କେସ୍ ରେକର୍ଡରେ ଥିଲେ ଆମର SGPO ସଦା ତୁଫାନ ବାଗ, ତା ସହିତ ଆମର IIC ଥିଲେ, ଆଉ IO ଅଛନ୍ତି ଆମର ଆଡିସନାଲ IIC ଟାଉନ ଥାନାର। ତା ସହିତ ଆମ କନଷ୍ଟେବଲ ଟିମ୍ ଆଉ ସାଇବର ଟିମ୍ ଭଲ କାମ କରିଛନ୍ତି। ଏଇଟା